ହ୍ୟାଲୋ ଫ୍ରେଣ୍ଡସ୍, ଦିନର ସେଇ ଇପି ଖାଇ ଆସିଥିଲୁ ଦାଦନ ଖଟି। ନାଇଁ ମ ଆମ ଅଫିସକୁ ଚାଲିଲୁ, ଆଜି ଟିକେ ଯିବୁ ଭୁବନେଶ୍ୱର। ମୋ ବସ୍କୁ ଅପେକ୍ଷା କରି କେତେବେଳେ ଯେ ସେ ବସ୍ ଆସିବ। ନା ନା ନା, ଆସିଗଲା ନା। ସବୁ ଅପେକ୍ଷାର ଅନ୍ତ ଘଟିଲା। ଯେବେ ମୋ ବସ୍ଟା ଆଇଲା ଆଇଲା ଯେ କି ଭିଡ଼ ଲୋ ବୋପା। କଣ୍ଡକ୍ଟର ଭାଇ ଟିକେଟ ଗୋଟେ ଦେଲ, କେତେ ଯେ ଯେଟେ ଯେଟେ ହଉଛି ଏ 5 ଟଙ୍କା ପାଇଁ। ହଉ ହଉ ତମେ ଛାଡ଼ିଲ ଜଲ୍ଦି, ଆମର ହାଡ଼େ ଭୁବନେଶ୍ୱର ଯିବା ଲେଟ୍ ହେଇଯାଉଛି। ବସ୍ରୁ ଓହ୍ଲେଇ ଗଜ ଗାମିନି ଚାଲି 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 ମୁଁ ଆସି ପହଞ୍ଚିଗଲି ଜଙ୍ଗଲରେ। ନାଇଁ ମ, ଆମର ଯେ ଦିଦିଙ୍କ ଘରେ, ଚାଲନ୍ତୁ ଦେଖେଇବି। ଭାବୁଥିବେ କୋଉ ଗୋଡାଉନକୁ ନେଇଲି, ଗୋଡାଉନ ନୁହଁ ବା, ଆଗକୁ ଚାଲ ଦେଖଉଛି କୋଉଠିକି ଯାଉଛେ। ମାଡ଼ି ଚାଲ ମାଡ଼ି। ସିଡିରୁ ମହାରାଣୀ ଆମକୁ ରାସ୍ତା ଦେଖଉଛନ୍ତି। କେତେ ଯେ ସେ ଭିଡିଓ ବନଉଛୁ, ବନ୍ଦ କର। ଏମିତି କହିଲେ ହେଲେ ମୁଁ କଣ ବନ୍ଦ କରିବି? କରିବିନି ଯା। ଚଇଞ୍ଚି କଣ ହେଇ ବାହାରି ପଇଲୁ ଭଂସ ଯିବୁ ବୋଲି। ସେଠି ପୁଣି ଆସିଲୁ ମୋ ବସ୍ ଷ୍ଟାଣ୍ଡକୁ, ଆଉ ଦେଖେଇ ପାରିବିନି। ଆସିକି ମୋ ବସରେ ଚଢିକି ଭାଇ ଓହ୍ଲେଇ ପଡିଲୁ ଆମର ଗ୍ୟାଙ୍ଗ ମାଷ୍ଟର କ୍ୟାଣ୍ଟିନରେ 1 ନମ୍ବର ମାର୍କେଟ ଲୁଟିବା ପାଇଁ। ହ୍ୟାଲୋ ହାଇ ଏମିତି ସବୁ କହିଲେ, ଦେଖୁନାହାନ୍ତି ସାଡେ। ହେଲେ ମୁଁ କହିବିନି ଯା। ଚାଲିଲୁ ଆମର 1 ନମ୍ବର ମାର୍କେଟ। ଆଉ ଦିଟା ଆମର କୁଆଡେ ହଜିଗଲେ। ହେଇ ମିଳିଗଲେ। ଆମେ ଏଇଠି, ହଁ ହଁ ଜାଣିଛୁ, ଚାଲ ଚାଲ ଚାଲ, ମାଡ଼ି ଚାଲ। ଷ୍ଟାର୍ଟ ହେଇଗଲା ଆମର 1 ନମ୍ବର ମାର୍କେଟର ରାସ୍ତା। ବୋପାଲୋ କି ଭିଡ଼। ଆଉ ଭିଡ଼ ହବନି ଆଉ କଣ, ଫାଙ୍କା ହବ। ମୁଁ ଯେ କଣ କହୁଛି। ଆଉ ସାଡେ ଚାଲ, ହଁ ପୁରେଇ ଦେ ମୋ ଦେହରେ ଗାଡି। କେମିତି ସେ ଗାଡି ଚଲଉଛନ୍ତି ବା ରାସ୍ତାଟାରେ, ଦେଖାଯାଉନି ସତରେ। ବହୁତ ବଢିଆ ବଢିଆ ଜିନିଷ ଅଛି। ୱାଓ, ସୁନ୍ଦର ଡ୍ରେସ ସହିତ ଶୀତ ବସ୍ତ୍ର ମସ୍ତ। ମତେ ଖାଲି ଗୋଟାଏ ପର୍ସ ଭଲ ଲାଗେ। ପର୍ସ ଧରି ଚମ୍ପଟ ହେଇ ଚାଲିଲୁ ସାଡେ। ହାଡେ ଭୋକ ଲାଗିଲାଣି, ଆଉ ଏଇ ମହାରାଣୀକି ଲାଜ ଲାଗିଲାଣି। ଚାଲିଲୁ ଯିବା ବଜାର କୋଲକାତାରେ, କଣ ପଡିଛି ସବୁ ଅଫର। ହେଇ ଓ ଦେଖ ହୋ, ଏଠି ବି ଆମ ଗ୍ୟାଙ୍ଗ ଲୁଟିକି ଆସିଲାଣି। ଆଉ କିଛି ନାହିଁ, ଆମେ ନେଇଯାଇଛୁ। ହଁ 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 ହଁ, ଜାଣିଛୁ ଜାଣିଛୁ। ଚାଲ ଟିକେ ଭିତରେ ଆଗ ବୁଲି ଆସିବା। କିଛି ନାହିଁ ସାଙ୍ଗମାନେ, ସେଇ ପୁରୁଣା ମାଲ ଗୁଡା ହଲ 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 ହଉଛି। ଆଉ କିଏ ବା ଏଠି ଦେଖିବା। ଆରେ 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 ଆରେ, ମୁଁ ଦେଖାଇଲି ଆଇନାରେ ନା କଣ। ହଉ ଚାଲ ବୁଲି ଆସିବା। ସବୁ ବୁଲାବୁଲି ସାରିଲା ପରେ ଗ୍ୟାଙ୍ଗ ଚାଲୁ ଆଉ ଗୋଟେ ଦୋକାନ ଲୁଟିବା। ସବୁ ଲୁଟି ସାରିଲା ପରେ ଫେରିଲୁ ଘରକୁ। ଭାଇ ହୋ, କିଏ ରାସ୍ତା ଦେଖାଅ। ମୋ ବସ୍ ଟା କେତେବେଳେ ଆସିବ କି? ହେଇ ଆସୁଛି। ହଁ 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 ହଁ, ଜଣା ଅଛି। ମୋ ବସ୍କୁ ଅପେକ୍ଷା କରି କରି ଫାଇନାଲି ବସ୍ ଟା ଆସିଗଲା। ବସିକି ଚାଲିଲୁ କଟକ ପିପି ଘର। ବାଏ ବାଏ। ସରିନି ମ, ଓହ୍ଲେଇକି ସାଡେ ଆସିଲି। ବାଟରେ ମୋମୋଟେ ଦେଖିଲି, ଖାଇବାକୁ ଭାରି ଇଚ୍ଛା ହେଲା। ରୁମକୁ ନେଇକି ଚାଲି ଆସିଲି, ଚଟାପଟ ଖାଇଦେଲି, ଘୋଡେଇକି ଶୋଇ